సుగంధిం పుష్టివర్ధనం ఉర్వారూప నివందనాన్ మృత్యుర్ముక్షీయమామృతాన్ హరి ఓం నమః శివాయ. తుమే హి శంఖ తుమే హి సింధూర వచ్చిన ఒడియా గీత କଣ ଥିଲା ଷ୍ଟାର୍ଟିଂରେ ତୁମେ ହିଁ ହଁ ହଁ ଆସ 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 ଆପଣମାନେ ମାନେ ମୋତେ କହି କହିକି ପ୍ରେଗନେଣ୍ଟ କରାଇଦେବେ କେଉଁଦିନ ଗୋଟେ ଗୁଡ୍ ମର୍ଣ୍ଣିଂ ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ. ଆଜି କ'ଣ ମନ୍ଦିର ତ ଆଜିକାଲି ବହୁତ ଭିଡ଼ ଥିବ ଓଡ଼ିଶାରେ ମଧ୍ୟ, ତ ନିଶ୍ଚିନ୍ତ କମେଣ୍ଟ କରିକି କହିବେ. ବର୍ତ୍ତମାନ ଆମେ ଟିକେ ମୁଁ ଘର ପୂଜା କରିଦେଲିଣି, ବାସ୍ ଟିକେ ଯାଉଛି ଫୁଲ ଆଣିବା ପାଇଁ. ସେଥିପାଇଁ ଖାଲି ଟିକେ ଡ୍ରେସ୍ ପିନ୍ଧିକି ପଳାଉଛି, ପୁରୁଣା ଡ୍ରେସ୍, ଆସିଲା ପରେ ଶାଢ଼ୀ ପିନ୍ଧିବି. ଯାଉଛି ଫୁଲ ଫୁଲ ଟିକେ ଝରକୁ ଫୁଲ ଦୁଦୁରା ଫୁଲ ଯଦି ରାସ୍ତାରେ ମିଳୁଛି ସେ ଜଙ୍ଗଲ ଭିତରେ ଟିକେ ଧରିକି ଆସିବାକୁ ଯାଉଛୁ. ବାବୁ ଆମର ଜଲ୍ଦି ଗାଧୋଇ ପଡ଼ୁଛନ୍ତି. ଶିବରାତ୍ରି କି କଣ୍ଟ୍ରାଷ୍ଟ କମ୍ବିନେସନ ଦେଖୁଛ, ବ୍ଲୁ ସହିତ ଇଏ ଏମିତି ଏମିତି ସେଟା ଗୋଟେ ଥମିଲ. ତ ଚାଲ ଆମେ ଯିବା ଟିକେ ଫୁଲ ଆଣିବାକୁ. ଟିଙ୍ଗ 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 ଟିନିଙ୍ଗ ଟିଙ୍ଗ ଉପବାସ କରୁଛନ୍ତି କି ନାହିଁ, କ'ଣ ମାନେ ଖାଇ ପିଇକି ଉପବାସ କରୁଛନ୍ତି କି ଫାଷ୍ଟିଂ ଉପବାସ କରୁଛନ୍ତି କି କ'ଣ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି କହିବେ. ଆଉ ତ ଚାଲ ଯିବା. ମୁଁ ଏବେ ପର୍ଯ୍ୟନ୍ତ ନା ସକାଳୁ ଉଠିକି 5ଟାରେ ଟିକେ ପାଣି ପିଇଦେଇଛି ହେଲା, କାହିଁକି ଯେ ପାଣି ନ ପିଇଲେ ମୋ ଦିନଟା ଷ୍ଟାର୍ଟ ବିଲକୁଲ ହେଇପାରେନି. ପାଣି ଟିକେ ପିଇଦେଇଛି, ବାକି ଦେଖାଯାଉ କେତେ ସମୟ ମୁଁ ଗଢ଼ିପାରୁଛି. ମୁଁ ଆକ୍ଚୁଆଲି ଆଗରେ ଛୋଟବେଳେ ନେଇକି ଗୋଟେ ମାନେ ଇଏ ଥିଲା, ମାନେ କ୍ରେଜ୍ ଥିଲା, ମାନେ ସେତେବେଳକୁ ଥିଲା ମଧ୍ୟ ବଡ଼ିର ଷ୍ଟାମିନା ମଧ୍ୟ ଥିଲା, ପୁରା ଉପବାସ ରହୁଥିଲି. ମାନେ କ'ଣ କହିଲେ ଆମର ମହାଦୀପ ଉଠିଲା ପର୍ଯ୍ୟନ୍ତ ନିର୍ଜଳ. ତା'ପରେ ଧୀରେ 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 ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଏସବୁ ଜିନିଷ ଟିକେ ଟିକେ କମିଗଲା. ତା'ପରେ ଦେଖିବା ଆଜି ପଣା ଫଣା ପିଇବା କି ସେମିତି ପାଣି ପିଇକି ଚାଲିବ, ଦେଖାଯାଉ. ଇଏ ତ କହୁଛନ୍ତି ଗୁଡ଼ୁ ଗୋଟେ ଦିନ ଫାଷ୍ଟିଂ କର, ମାନେ ସପ୍ତାହକୁ ଗୋଟେ ଦିନ ଫାଷ୍ଟିଂ କର, ତମର ଇଣ୍ଟରନାଲ୍ ସିଷ୍ଟମ୍ ଯାକ ଟିକେ କ'ଣ ହବ, କ୍ଲିନ୍ ହବ, ଡିଟକ୍ସ ହବ, ରିଚାର୍ଜ ହବ. ଖାଲି ପାଣି ପିଅ, ଯେତେ ଲିକ୍ୟୁଡ଼ ପିଇବ ଗୋଟେ ଦିନ ସେମିତି ରୁହ ବୋଲି. ଦେଖାଯାଉ ଆଜି ମୁଁ ତୁମର ଇଚ୍ଛା ପୂରଣ କରିବି. ପ୍ରଭୁ ତୁମେ ମୋର ଦେବତା. ଆସ ଗୋଟେ ଡାଇଲଗ୍ ଶୁଣ, ଆସ କହିବି ଏଇଠି କହ, ଶୁଣ ତୁମେ କହିବି. ତୁମେ ହି ଶଙ୍ଖ ତୁମେ ହି ସିନ୍ଦୁର ଅଛି ନା ଓଡ଼ିଆ ଗୀତ ଗୋଟେ, ଏଇଟା କଣ ଥିଲା ଷ୍ଟାର୍ଟିଂରେ ତୁମେ ହି ହଁ ହଁ ଆସ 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 ବବୁଲୁ ଆସ ବବୁଲୁ ତୁମେ ହି ନା ତୁମେ ହି ସ୍ୱର୍ଗ ମୋର ତୁମେ ଦେବତା ମୋର ତୁମେ ହି ଶଙ୍ଖ ତୁମେ ହି ସିନ୍ଦୁର. ବସିକି କାର୍ରେ ଫୁଲ ଆଣିବାକୁ ଗନ୍ତା ତ ହେଇ କହୁଛ, ସେତେବେଳକୁ ଆମେ ସବୁବେଳେ ବାଇକ୍ରେ ଯାଉ, ଇଣ୍ଟ୍ରାକ୍ସନ୍ କଲାବେଳକୁ ନା ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ନଏଜ୍ଟା ବେଶୀ ଆସେ. ଆଉ ବବୁଲୁ ରାସ୍ତାରେ ଦୁଦୁରା ଫୁଲ ଟିକେ ଦେଖୁଛୁ, ତ ଆଜି ମୁଁ ଗାଡ଼ିରେ ଇଣ୍ଟ୍ରାକ୍ସନ୍ କରୁଛି, ବହୁତ ଖୁସି ଲାଗୁଛି ଏତେ ଦିନ ପରେ. ତ ହଉ ଚାଲ ଟିକେ ଆଗେ ମୋ ମାନେ ମୁଁ କଥା ଆଉ ଏବେ ହଉନି, ଏବେ ଟିକେ ମୋତେ ରାସ୍ତା ଦେଖିବା ହେଉଛି କେଉଁଠି ମୋତେ ଅରଖ ଫୁଲ ଆଉ ଦୁଦୁରା ଫୁଲ ଟିକେ ଦେଖାଯିବ, ତ ମୁଁ ସେଇଟା ବି ଦେଖେ. ଫୁଲ ଫୁଲ ଟିକେ ଦଳାଦଳି କରିସାରେ, ପୂଜାପୂଜି ଟିକେ ଶୀଘ୍ର କରିସାରେ, ତା'ପରେ ଆମେ ବଢ଼ିଆ ସେ ଗପିବା ହେଲା. ଗାଡ଼ି ଭିଡ଼ିଓ ତ ଆସିବ ହିଁ ଆସିବ, ଆମକୁ ବହୁତ ସାରା ଗାଡ଼ି ଭିଡ଼ିଓ ଆସିବ. ତ ବାଟରେ ଏଇଠି ମୋତେ ଅରଖ ଫୁଲ ମିଳିଲା, ତ ମୁଁ ଏଇଠି ଅରଖ ଫୁଲ ତୋଳୁଥିଲି ଝାଡ଼ି ମାଟିରେ ବସିକି, ମାନେ ଜରି କାଗଜ ବହୁତ ଗୁଡ଼ିଏ ପଡ଼ିଥିଲା, ଷ୍ଟିଲ୍ ସାଇଡ଼୍ରେ ଗୁଞ୍ଜି ଗୁଞ୍ଜିକି ଅରଖ ଫୁଲ ତୋଳିକି ଫାଇନାଲି ଧରିକି ଆସ, ଦେଖ ଅରଖ ଫୁଲ
ଦୁଦୁର ଫୁଲ ମିଳିଲାନି ଚାଲ ଦୁଦୁର ଫୁଲ ମୋତେ କୋଉଠି ଦେଖାଯାଉନି ଆଣିଲ ପରା ଏଇଟା ଦୁଦୁର ନାହିଁ ଏଇଟା ରଖ ହଉ ଚାଲ ସେଇଟା ଆଣିଲ ଟିକେ ଓ ହୋ କହି ଫୁଲ ଦେଖ ଝାଡ଼ ଫୁଟି ଗଲି ବାବୁ ଥ୍ୟାଙ୍କ ୟୁ ଆସିକି ରେଡି ହେଇକି ଏବେ ମନ୍ଦିର ଯିବାର ପ୍ରିପାରେସନ ଚାଲିଛି ଆସିଲେ ଘର ପୂଜା କରିକି ଆଗେ ଟିକେ ଯାଇକି ବାହାରେ ମନ୍ଦିରରେ ଟିକେ ପୂଜା କରିକି ଆସେ ତ ଆମ ଘର ପାଖରେ ଗୋଟେ ଛୋଟ ଶିବ ମନ୍ଦିର ଅଛି ସେଇଠି ଯେଉଁଟାକି ଆମର ମାନେ ସୋମବାର ଦିନ ବହୁତ ଭଲ ପୂଜା ହୁଏ ଶିବରାତ୍ରି ଦିନ ବି ବଢ଼ିଆ ସେ ପୂଜା କରାଯାଏ ତ ଆମେ ସବୁବେଳେ ସେଇ ମନ୍ଦିରକୁ ଯାଉ ତ ମୋର ଏଠି ଆମର ପୂଜା ହେଉଛି ଯେମିତିକି ବେଲ ପତ୍ର ମୁଁ ନେଇକି ଆସିଥିଲି ଆମର ତ ଏଇଠି 108 ବେଲପତ୍ର ଟିକେ ମିଳିବା କଷ୍ଟ ହୋଇଯାଏ ବେଲ ପତ୍ର ସହିତ ବେଲ ଲାଗିଥିଲା ସେଇଟା ବର୍ତ୍ତମାନ ଠାକୁରଙ୍କ ପାଖରେ ଚଢ଼ା ହେଉଥିଲା ଆଉ ବହୁତ ବଢ଼ିଆ ସେ ମା ଭଲ ଭାବରେ ପୂଜା କରନ୍ତି ପ୍ରସାଦ ଭୋଗ ଆମେ ଆଉ ମୋତେ ରୋଷେଇ କରିବାକୁ ପଡ଼ିବନି ଶକ୍ତିଙ୍କ ପାଇଁ ପୁରା ଏକାଥରକେ ବ୍ରେକଫାଷ୍ଟ ନେଇ ଆସିଯିବୁ ମନ୍ଦିରରେ ମନ୍ଦିରରୁ ହାଲୁଆ ଆଉ କ'ଣ ଖଟା ଭାତ ଓଂ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିମ୍ ପୃଷ୍ଟିବର୍ଦ୍ଧନମ୍ ମନ୍ଦିର ପୂଜା କରିସାରିକି ଆସିକି ଏଠି ଆମ ଘର ପୂଜା କରୁଛି ତ ବର୍ତ୍ତମାନ ଦେଖନ୍ତୁ ଖଟୁରୀରେ ଆମର ଠାକୁରଙ୍କ ଫଟୋ ରଖିଲି ଆଉ ଏଠି ଆମର କଳସୀ ବସାଉଛି କଳସରେ ଗୋଟେ ନଡ଼ିଆ ଦେଉଛି ଆଉ ଏଇଠି ବର୍ତ୍ତମାନ ଆମେ କ'ଣ କରିବା ମୁଁ ଟିକେ ବସ୍ତ୍ର ପିନ୍ଧି ଦେଉଛି ଫଟୋରେ ଆମର ଏସବୁ ବସ୍ତ୍ର ମୁଁ ଓଡ଼ିଶାରୁ ନେଇକି ଆସିଥିଲି ଆଉ ଫୁଲରେ ଠାକୁରଙ୍କୁ ଟିକେ ବର୍ତ୍ତମାନ ମୁଁ ଏଠି ସଜାଇ ଦେଉଛି ଆମର ଏଇଠି ଦେଖନ୍ତୁ ଫୁଲମାଳ ବି ଟିକେ ଠାକୁରଙ୍କୁ ଲଗାଇଥିଲି ତ ଏବେ ଆମେ କ'ଣ କରିବା ଆମର ଠାକୁରଙ୍କ ପାଖରେ ଚନ୍ଦନ ସିନ୍ଦୁର ବର୍ତ୍ତମାନ ଦେବା ତ ମୁଁ ଏଠି ଆମର ଦେଖନ୍ତୁ ଚନ୍ଦନ ସିନ୍ଦୁର ଆମର ଫଟୋରେ ଲଗାଇ ସାରିଲା ପରେ ଆଉ ଏଠି ମୁଁ ଆମର କଳସରେ ବି ଲଗାଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି କରିକି ଏସବୁ ଜିନିଷ ମୁଁ କରୁଛି ତ ଏମିତି ବଡ଼ ବଡ଼ ଦୀପ ଶକ୍ତିଙ୍କର ମୋର ଗୋଟେ ଆମେ ସକାଳୁ ବସୁ ମହାଦୀପ ଉଠିଲା ପର୍ଯ୍ୟନ୍ତ ଆଉ ଏଇ ଦୀପ ବାଂଶ ବସିଲା ପରେ ଆଉ ଆମେ ଘୁଞ୍ଚୁ ନା ମହାଦୀପ ଉଠିଲା ପରେ ହିଁ ଘୁଞ୍ଚୁ ତ ବର୍ତ୍ତମାନ ଦେଖନ୍ତୁ ଦୀପ ବସିସାରିକି ମୁଁ ଏଠି ଆମ ଘରର ଆଳତୀ ବି କରିଦେଉଛି ତ ଠାକୁର ପୂଜା ମୋର ସରିଲେ ମୁଁ ଏମିତି ହିଁ ଆମର ମାନେ ଶିବରାତ୍ରି ଦିନ ଏମିତି ହିଁ ଠାକୁରଙ୍କୁ ଟିକେ ବସେଇକି କଳସ ବସେଇ ଦିଏ ଆଉ ଦୀପ ବି ଆମର ବସେଇ ଦିଏ ଏ ଯେଉଁ ଦୀପଟା ମୁଁ ଜଳେଇଲି ଆପଣ ଦେଖିଲେ ବଡ଼ ଦୀପଟା ସେ ଦୀପ ପୁରା ମାନେ ମହାଦୀପ ଉଠିଲା ପରେ ମୁଁ ସେଟା ଜଷ୍ଟ ଟିକେ ଘୁଞ୍ଚେଇ ଦିଏ ଆଉ ତାପରେ କିଛି ଖାଏ ବୋଲି ଭାବିଛି ତ ସେଇଥିପାଇଁ ଏମିତି ପୂଜା କରିଦେଲି ପୂଜା ପର୍ବ ଦିନ ପୂଜା ପର୍ବ ହୁଏତ ଆପଣ ଶାନ୍ତିରେ କରିଦେଉଛନ୍ତି ତାପରେ ମନଟା ବହୁତ ହି ଖୁସି ଲାଗେ ଭଲ ଲାଗେ ଆଉ ଯେବେ ବି ମାନେ ମୁଁ କରେ ମାନେ ଶିବରାତ୍ରି ଯେତେବେଳକୁ ବି କରେ ଠାକୁରଙ୍କୁ ଯେତେବେଳକୁ ବି ବସାଏ ସେଦିନ 108 ଥର ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ପଢ଼େ ଆଉ ସମସ୍ତେ ପଢ଼ୁଥିବେ ସେ ଜିନିଷଟା ସେଇଟା ମୁଁ ସନ୍ଧ୍ୟାବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ବହିଟା ପଢ଼ିବି ଆଉ ହେଇଗଲା ସମସ୍ତଙ୍କର ଇଚ୍ଛା ମନସ୍କାମନା ପୂରଣ କରନ୍ତୁ ସମସ୍ତଙ୍କର ଶିବରାତ୍ରି ଭଲରେ ଆଶା କରୁଛି କଟିଥିବ ଚାଲ ଏବେ ମୁଁ ଟିକେ ମାନେ କ'ଣ କହିଲେ ଟିକେ ରେଷ୍ଟ ନେବି ସକାଳଠୁ ପୁରା ଚାଲିଛି ଭାଗମ୍ବାଡ଼ି ଚାଲିଛି ଚାଲ ଆଜି ଗାଁ ତ ଆଜି ମଙ୍ଗଳବାର ପଣା ବି ଆଜି ଦେଲି ଆଉ ସବୁ ଫୁଲ ସବୁ ଆସିଛି ଯେଉଁ ଆମର ଦେଖନ୍ତୁ ଗେଣ୍ଡୁ ଫୁଲ ଗୋଲାପ ଫୁଲ ସବୁ ଯାଉଛି ରଖିଥିବି
ଆଉ ଓଡ଼ିଶାରେ ତ ମହାଦୀପ ପାଇଁ ପୁରା ସନ୍ଧ୍ୟାବେଳେ ଆପଣମାନେ ଯାଉଥିବେ ଲିଙ୍ଗରାଜ ମନ୍ଦିର ହଉ ପାଖରେ ଯେଉଁ ମନ୍ଦିର ବି ଅଛି ପୁରା ନେଇକି ଦୀପ ବସାନ୍ତି ପୁରା ଦୀପ ଉଠିଲା ପର୍ଯ୍ୟନ୍ତ ସେଇଠି ମନ୍ଦିରରେ ବସାନ୍ତି ସେ ଟାଇମ୍ଟା ବହୁତ ପ୍ରିସିୟସ୍ ଥାଏ ବହୁତ ଭଲ ଲାଗେ ସେ ଟାଇମ୍ଟା ଆଉ ଏଠି ମହାଦୀପ ବସେନି ବଟ୍ ଏଠି ଯାହା ନର୍ମାଲ୍ ଆପଣ ଦେଖିଲେ ମନ୍ଦିର ଯାଇକି ପୂଜା କଲି ସନ୍ଧ୍ୟାବେଳେ ବି ବହୁତ ଭଲରେ ପୂଜା ହୁଏ ସନ୍ଧ୍ୟାବେଳକୁ ବି ଯିବି ମନ୍ଦିର ଆଉ ଗାଡ଼ି ଭିଡ଼ିଓ ଦେଖିଲେ କି ନାହିଁ ଗାଡ଼ି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ ମାନେ ବହୁତ ଦିନର ଇଚ୍ଛା ଆମର ପୂରଣ ହେଲା ଭଗବାନଙ୍କର ଆଶୀର୍ବାଦରୁ ହିଁ ସବୁକିଛି ଭଲ ଭଲ ହେଉଛି ଲାଇଫ୍ରେ ଏବେ ନେକ୍ସଟ ପ୍ଲାନ୍ ଆପଣମାନେ ମାନେ ମୋତେ କହିକି ପ୍ରେଗନେଣ୍ଟ କରାଇଦେବେ କେଉଁଦିନ ଗୋଟେ ମୁଁ ଆକ୍ଚୁଆଲି ମୋଟି ହେଇଯାଇଛି ହେଲା ମୁଁ ପ୍ରେଗନେଣ୍ଟ ନୁହଁ ମୋ ପେଟଟା ବାହାରି ଯାଇଛି ହେଲା ହଉ ସେଇସବୁ ଗୁଡ଼୍ ନ୍ୟୁଜ୍ ବି ବହୁତ ଶୀଘ୍ର ପାଇବେ ଆଉ ଆପଣମାନେ ଆଉ କ'ଣ କରିବେ ଏତେ କହିଲେନି ମାନେ ଗୁଡ଼୍ ନ୍ୟୁଜ୍ଟା ଶୀଘ୍ର ଯିବ ତ ବର୍ତ୍ତମାନ ମୁଁ ଟିକେ ଆମର ସେମିଆ କ୍ଷୀରି ବନାଉଛି ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା ବଟ୍ ସଡନ୍ ହେଲା ଯେମିତିକି ଆଜି ରାତିରେ ମାନେ ମହାଦୀପ ଉଠିଲା ପରେ ପୁରୀ ତରକାରୀ ଆଉ ଆମର କ'ଣ କହିଲେ ସେମିଆ କ୍ଷୀରି ଏସବୁ ଆଜି ବନା ହେଉଛି ତ ଚାଲିଛି ଆମର ସେମିଆ ପ୍ରିପାରେସନରେ ତ ସେଥିପାଇଁ ମୁଁ ଟିକେ ଆମର କ୍ଷୀରି ଟିକେ ବନାଉଛି କ୍ଷୀରି ବନେଇ ସାରି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ମୁଁ ଆମର ସନ୍ଧ୍ୟା ପୂଜା କାମ ଷ୍ଟାର୍ଟ କରୁଛି କାରଣ 6 ଖଣ୍ଡେ ହେଲାଣି ଆଉ ଟିକେ ଟିକେ ସନ୍ଧ୍ୟା ହେଇଆସିଲାଣି ତ ମୁଁ ବର୍ତ୍ତମାନ ସନ୍ଧ୍ୟା ପାଇଁ ପ୍ରିପାରେସନ୍ ଚାଲିଛି କାରଣ ମୋତେ ମହାମନ୍ତ୍ରୀ ମନ୍ତ୍ର ବି ପଢ଼ିବାର ଅଛି ତା'ପରେ ମୋତେ ସନ୍ଧ୍ୟାବେଳକୁ ମନ୍ଦିର ବି ଯିବାର ଅଛି ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ସନ୍ଧ୍ୟା କାମଟା ଷ୍ଟାର୍ଟ କରିଦେଉଛି ସନ୍ଧ୍ୟାବେଳରେ ମୁଁ ଏଇଠି ଧୂପ ଦୀପ ଆଳତୀ ଦେଇଥିଲି ତ ବର୍ତ୍ତମାନ ମୁଁ ଏବେ ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ା ଷ୍ଟାର୍ଟ କରିବି ଓଂ ତ୍ର୍ୟମ୍ବକଂ ନିଧାମହେ ସୁଗନ୍ଧିଂ ବୃଷ୍ଟିବର୍ଧନଂ ପୂର୍ବାରୂପନିବନ୍ଦନାଂ ପ୍ରତ୍ୟୁର୍ବକ୍ଷି ମମତାଂ ହରିଓଂ ନମଃ ଶିବାୟ ଓଂ ତ୍ର୍ୟମ୍ବକଂ ନିଧାମହେ ସୁଗନ୍ଧିଂ ବୃଷ୍ଟିବର୍ଧନଂ ପୂର୍ବାରୂପନିବନ୍ଦନାଂ ପ୍ରତ୍ୟୁର୍ବକ୍ଷି ମମତାଂ ହରିଓଂ ନମଃ ଶିବାୟ ତ ମୋର ବର୍ତ୍ତମାନ ଏବେ ମହାମୃତ୍ୟୁଞ୍ଜୟ ମନ୍ତ୍ର 8 ଥର ବୋଲା ସରିଲା ଆଉ ପୂଜା ସରିଲା ବସ୍ ଦୀପ ଆମର ଜଳୁଛି ମହାଦୀପ କେତେବେଳେ ଉଠିବ ଆଉ ମୁଁ ସବୁବେଳେ ମାନେ ଲିଙ୍ଗରାଜ ମନ୍ଦିର ହଉ ଆଗରୁ ତ ବହୁତ ଲିଙ୍ଗରାଜ ମନ୍ଦିରର ଟାଇମିଂ ହିସାବରେ କରୁଥିଲି ବର୍ତ୍ତମାନ ଭୁବନେଶ୍ୱରରେ ଦିଦି କହିଲା କି ହଁ ମହାଦୀପ ଉଠିସାରିଲାଣି ମାନେ ଯେଉଁଠି ସ୍ୱପ୍ନେଶ୍ୱରୀ ମନ୍ଦିର ଅଛି ଭୁବନେଶ୍ୱରରେ ହେଲା ତ ମୁଁ ତା'ପରେ କିଛି ଖିଆପିଆ ଷ୍ଟାର୍ଟ କରିଦିଏ କାରଣ ଲିଙ୍ଗରାଜ ମନ୍ଦିରଟା ଆଜିକାଲି 12 ଗୋଟେ ବେଳକୁ ମହାଦୀପ ଉଠୁଛି ସେ ସମୟ ପର୍ଯ୍ୟନ୍ତ ଜଗିବା ମୋ ପାଇଁ ବିଲକୁଲ ସମ୍ଭବ ନାହିଁ ଅଲରେଡ଼ି ମୋତେ ଏସିଡ଼ିଟି ଷ୍ଟାର୍ଟ ହେଇକି ମୁଁ ଗ୍ୟାଷ୍ଟ୍ରିକ୍ ଟେବ୍ଲେଟ୍ ଖାଇକି ବସିଛି ଆଉ ଯେଉଁ କୁହନ୍ତିନି କି ଯେଉଁ ଫାଷ୍ଟିଂ ଥିଲା ବେଳକୁ କେତେବେଳେ ଟାଇମ୍ଟା ହେବ କେତେବେଳେ ମହାଦୀପ ଉଠିବ ଆଉ ଗୋଟେ ଜିନିଷ ଜାଣିଛ ଘରେ ବସିଥିବ ନା ସବୁବେଳେ ମୁଣ୍ଡଟା ଡାଇଭର୍ଟ ହୁଏ ଟାଇମ୍ ପାଖରେ ହେଲା ମନ୍ଦିରରେ ବସିଥାନ୍ତି ନା ଯେଉଁମାନେ ସବୁ ଯାକ ପୁରା ମହାଦୀପ ଉଠିଲା ପର୍ଯ୍ୟନ୍ତ ପୁରା ବସିଥିବେ ସେ ଯେଉଁ ଗୋଟେ ମାହୋଲ ଥାଏ ନା ସେ ଗୋଟେ କିଛି ଅଲଗା ହିଁ ମାହୋଲ ଥାଏ ଆଉ ଏଠି ସେଇସବୁ ଏତେ ଜଣାପଡ଼େନି
ମେବି ଆମର ଯଦି ଜଗନ୍ନାଥ ମନ୍ଦିର ଯେଉଁ ଏଠି ଅଛି ବାଙ୍ଗଲୋରରେ ସେ ଜାଗାକୁ ଯାଇଥିଲେ ମେବି ଜଣାପଡ଼ିଥାନ୍ତା। ଏଇଠୁ ବହୁତ ଦୂର, ବହୁତ ଦୂର ଏଇଠୁ। ହଉ ଆମର ଏଠି ଦୀପ ବସିଛନ୍ତି, ଶକ୍ତିଙ୍କର ଗୋଟେ ମୋର ଗୋଟେ, ଆଉ ପୂଜାପୂଜି ସବୁ ସରିଲାଣି। ଏବେ ମୁଁ ଟିକେ ଯିବି ପୁରୀ କରିବି, କାହିଁକି ଯେ ଅଛନ୍ତି ସବୁ ଗେଷ୍ଟ ମାନେ ଟିକେ ଆସିବେ ଆଜି ଘରକୁ। ତ ହଉ ଚାଲ ଏବେ କାମରେ ଲାଗି ପଡ଼ିବା। ତ ବର୍ତ୍ତମାନ ମୁଁ ସନ୍ଧ୍ୟାବେଳକୁ ବି ଟିକେ ମନ୍ଦିର ଆସିଲି, ଯେଉଁ ମନ୍ଦିର ସକାଳେ ଯାଇଥିଲି ସେଇ ମନ୍ଦିର ହିଁ ସନ୍ଧ୍ୟାରେ ଆସିଲି। ଏଠି ସତୀଙ୍କ ମନ୍ଦିର ବି ଆସିଛନ୍ତି, ତାଙ୍କ ସହିତ ଆମେ ଟିକେ ପଳାଇ ଆସିଲୁ ମନ୍ଦିର। ଦେଖନ୍ତୁ ମନ୍ଦିରରେ ଲୋକ ଗହଳି କେତେ ସୁନ୍ଦର ସଜା ହେଇଛି, ଛୋଟ ମନ୍ଦିର ହେଲେ ବି ବହୁତ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆସେ ପୂଜା ହେଉଛି। ଆଉ ଏଠି ଦେଖନ୍ତୁ କେତେ ଦୀପ ଲଗାଇକି ସମସ୍ତେ ଯାଇଛନ୍ତି, ଏଇଟା ହିଁ କହିବାକୁ ଗଲେ ମହାଦୀପ ପାଇଁ ଯେଉଁ ଆମ ଓଡ଼ିଶାରେ ବସନ୍ତି ନା, ଏଇଠି ଦୀପ ଲଗାଇକି ଘରକୁ ପଳାନ୍ତି, ଏତିକି ହେଉଛି ଡିଫରେନ୍ସ, ନହେଲେ ସମସ୍ତେ ଆସିକି ଏଠି ଦୀପ ଜାଳିଛନ୍ତି। ତ ରାତି ଡିନର ପାଇଁ ଦେଖନ୍ତୁ ଏଇଠି ଆମର ହେଙ୍ଗୁ ଦିଆ ଆଳୁ ତରକାରୀ ରେଡ଼ି ହେଇଛି, ଆଉ ଏଇଠି ଆମର ସେମିଆ କ୍ଷୀରି, ଆଉ ଏଇଠି ହେଉଛି ଗରମ ଗରମ ପୁରୀ, ଆଉ ଇଏ ହେଲା ଆମର ଘୁଗୁନି ତରକାରୀ। ତ ଏଇଟା ହେଉଛି ଆଜି ରାତିର ଡିନର, ଖାଇସାରିଲୁଣି। ବର୍ତ୍ତମାନ ମୋର ଦୀପ ଏବେ ବି ଜଳୁଛି, ଏଠି ଦୀପ ଏବେ ବି ଜଳୁଛି। ତ ଦୀପ ଏବେ ଏମିତି ରାତି ଯାକ ଜଳିବ। ତ ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଜି ଦିନଟା ପୁରା ପୂଜା ପୂଜା ପୂଜାରେ ହିଁ ପଳେଇଲା, କାରଣ ଆଜି ବହୁତ ବଡ଼ ଦିନ ଥିଲା ମହାଶିବରାତ୍ରି ଆମର। ଆଉ ସବୁବେଳେ ଲୋକ ଜଗିଥାନ୍ତି ଶିବରାତ୍ରି କେବେ ଆସିବ, ଗୋଟେ ବର୍ଷକୁ ଥରେ ଆସୁଛି, ବହୁତ ବଡ଼ ଦିନ ଆଜି। ଆଉ ମୁଁ ଯାହା ଲାଇଭ୍ ଦେଖୁଥିଲି ଲିଙ୍ଗରାଜ ମନ୍ଦିରରେ ଏତେ ଭିଡ଼, ମହାଦୀପ ଉଠିଲା ବେଳକୁ ଆପଣମାନେ ବି ଲିଙ୍ଗରାଜ ମନ୍ଦିର ବି ଯେଉଁମାନେ ସବୁ ଓଡ଼ିଶାରେ ଥିବେ ଭୁବନେଶ୍ୱରରେ ଥିବେ ତ ଆପଣମାନେ ବି ଯାଇଥିବେ ନାହିଁ। ମୁଁ ବସ୍ ମହାଦୀପ ଉଠିବା ଦେଖିକି ଖିଆ ପିଆ ସରିଲା, ଆଉ ଏବେ ହେଲାଣି 11:30 ଖଣ୍ଡେ। ଚାଲ ତାପରେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଗୁଡ୍ ମର୍ଣ୍ଣିଂ, କାଲି ଭିଡ଼ିଓଟା ଏଣ୍ଡ ତ କରିଦେଇଛି, ତ ଆଜି ସକାଳେ ଦେଖନ୍ତୁ ଭାରି ଟିକେ ଆଉ ଥରେ ଷ୍ଟାର୍ଟ କରିଦିଏ ଏଣ୍ଡ କରିବା ପୂର୍ବରୁ। ଆଉ ମୋର ମହାଦୀପ ପ୍ରଚଣ୍ଡ ଜଳୁଛନ୍ତି, ଆକ୍ଚୁଆଲି ମୁଁ ଦୀପରେ ଅଧିକା ତେଲ ଦେଇଦେଇଥିଲି ତ ଦୀପ ଜଳୁଛନ୍ତି। ମୁଁ ସକାଳୁ ଉଠିଲି ଯୋଉ 4:30 ପୁରା ଦୀପ ଜଳୁଛି, ଘର ପୁରା ଉଜ୍ଜଳ ଦେଖାଯାଉଥିଲା। ତାପରେ ମୁଁ କହିଲି ଗାଧେଇକି ଟିକେ ସବୁ ସଜାଡ଼ି ଦିଏ, କ୍ଲିନ୍ କରିଦିଏ, କାରଣ ମୁଁ ତ ୱାକ୍ ପଳାଇଯାଏ। ୱାକ୍ ପଳାଇଲା ଆସିଲା ପରେ ମୁଁ ଘର ପୂଜା କରେ, ତ ମୁଁ ଠାକୁରଙ୍କୁ ଉଠାଇଦେବି। ଆମର ତ ସକାଳେ କାମବାଲି ଆସିଲେ ଏଗୁଡ଼ା ସବୁ ଝାଡ଼ୁ ଫାଡ଼ୁ ହେବ, ତ ସେଥିପାଇଁ ମୁଁ କହିଲି ସକାଳୁ ସକାଳୁ ଶୀଘ୍ର ଗାଧେଇ ପଡ଼େ ତାପରେ ଉଠେଇବି। ଏବେ 5:30 ବଜାକୁ 10-15 ଅଛି, ମୁଁ ଏବେ ଯାଉଛି କ୍ଲିନ୍ କରିବି। ହର ହର ମହାଦେବ। ଯେଉଁମାନେ ଜାଗର ଉପାସ କରିଥିବେ ସେମାନେ ରାତି ଯାକ ଜାଗର ହେଇକି ରହିଥିବେ, ସକାଳୁ ପୁଣି ଉଠିକି ଶିବ ମନ୍ଦିର ଦର୍ଶନ କରିବାକୁ ଯିବେ, ତାପରେ ସେମାନେ କିଛି ଖାଇବେ। ତ ଜାଗର ଉପାସ ବହୁତ କଷ୍ଟ, ବହୁତ କଷ୍ଟ ମଧ୍ୟ। ମୁଁ ଥରେ ଜାଗର ଉପାସ ଟ୍ରାଏ କରିଥିଲି ବଟ୍ ପାରିଲିନି, କ'ଣ କହିଲ ମାନେ ରାତିରେ ଯେଉଁ ନିଦ ଆଉ ସକାଳର ଯେଉଁ ଉପାସରେ ଯେଉଁ ଟାୟାର୍ଡନେସ୍ଟା ଥାଏ ନା, ସେଇଟା ପୁରା ରାତି ଯାକ ପଡ଼େ, ଆଉ ମୁଁ ଢୁଳେଇ ପଡ଼ିଲି, ଶୋଇପଡ଼ିଲି। ମୁଁ ତ ହଷ୍ଟେଲରେ ଥିଲି, ମୁଁ ଜାଗର ଉପାସ ଥରେ କରିଥିଲି କିନ୍ତୁ ହେଲାନି। ଆଉ ସିଏ ଗୋଟେ କ'ଣ କହିଲେ ଗୋଟେ ଥାଏ ଯେଉଁଟାକି ଆପଣମାନେ ମନ୍ଦିରରେ ବସିଥିବେ ଆଉ ସେଇ ଯେଉଁ ଗୋଟେ ମାହୋଲ ଗୋଟେ ଅଲଗା ହେଇଥାଏ। ଆଉ ଖଟରେ ଶୋଇ ଶୋଇକି ଯଦି ଜାଗର ଉପାସ କରିବ, ଘରେ କେହି ନଥିବେ, ଏକୁଟିଆ ଉପାସ କଲେ ସେ ନିଦ ମାଡ଼ି ଆଗତ ମାଡ଼ିବ, ମୋ ସହିତ ସେୟା ହିଁ ହେଉଥିଲା। ଆଉ ଏଇ ଯେଉଁ କଳସ ପାଣିଟା ଥାଏ ନା, ମୁଁ ଆମର ଗଛମୂଳେ ଦେଇଦିଏ। ଆମ ନନା ତାକୁ ଘର ପୂଜା କରିଥିଲେ, ସେ କହିଥିଲେ କଳସ ମାନେ ପାଣିକୁ ଫାଷ୍ଟ ଘରେ ଘରେ ସବୁବେଳେ ଛିଞ୍ଚିଦେବେ, ତାପରେ ସୂର୍ଯ୍ୟଙ୍କୁ ଦେଇଦେବେ, ଗଛରେ ଦେଇଦେବେ, ଏଇଟା ଭଲ। ତ ମୁଁ ଏଇଟା ଆମର ଯେତେବେଳେ ପୂଜା କରିବି ସେତେବେଳେ ଘରେ ସବୁ ଛିଞ୍ଚିବି ଆଉ ସୂର୍ଯ୍ୟଙ୍କୁ ବି ଦେଇଦେବି। ଆଉ ଇଏ ଯେଉଁ ଆମର ଦେଖ ସନାୟା ମନୁ ଭାଇଙ୍କ ଝିଅ, ସେ କହିଲା ମୁଁ ଶିବଲିଙ୍ଗ ନେଇକି ଆସିକି ଏଇଠି ଠାକୁରଙ୍କୁ ଗିଫ୍ଟ ଦେବି, ଏଇଠି ଆଣିକି ରଖିଛି ପୂଜା କରିବା ପାଇଁ। ସେ ବହୁତ କ୍ୟୁଟ୍ ଝିଅଟା, ଆଉ ମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ, ମାନେ ତା ମାଆକୁ ମାଆର ଯେମିତିକି କ'ଣ କହିଲ ମାଆ ଯେମିତି କହିଲା କି ମାମା ତମର ଆଜି ଉପାସ ଅଛି, ଠିକ୍ ଅଛି ମୋତେ ଆଜି ବିସ୍କିଟ୍ ଦେଇଦିଅ, ମୁଁ ଆଜି ମ୍ୟାନେଜ୍ କରିଦେବି, ମୋତେ ଆଉ କିଛି ଖାଇବାର ନାହିଁ, ବୁଝିଲ ମାନେ ସେମିତି ଥଟ୍ ତାର। ଏବେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି,
ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହବ, ସେ ପର୍ଯ୍ୟନ୍ତ ଆପଣ ହସ୍ତରେ ଖେଳନ୍ତୁ, ନଜର ଗାଁକୁ ଯାଆନ୍ତୁ, କରନ୍ତୁ ନିଜ ହେଲ୍ଥର କେୟାର କରନ୍ତୁ। ଟିଲ୍ ଦେନ୍ ବାଏ। ହର ହର ମହାଦେବ।